ବଳୁଆ ଲୋକ ପାର୍ଟ 2। ସାଧୁସା ଖୁସିରେ ଘେରାଏ ବୁଲି ପଡ଼ି ଲମ୍ବା ହସର ରେଖା ମୁହଁରେ ଟାଣି କହିଲା, ଏବେ ମୁଁ ଖୁସି। ଯାହା ହେଉ ତୁ ଶେଷରେ ମୋତେ ବଳୁଆ ଲୋକ ବୋଲି ସ୍ୱୀକାର କଲୁ। ଓହୋ, ତୋ କଥା କିଏ କହୁଛି ବୋକା? ପ୍ରକୃତ ବଳୁଆ ଲୋକ ପାଖ ଗାଁରେ ରହୁଛି ସେଟୁ। ଏହା କହି ସମସ୍ତ ଘଟଣା ବର୍ଣ୍ଣନା କଲା। ସାଧୁସା ତା କଥାକୁ ସହଜରେ ବିଶ୍ୱାସ କଲା ନାହିଁ। ସେ ନିଜକୁ ସବୁଠାରୁ ବଳିଷ୍ଠ ପ୍ରମାଣିତ କରିବା ଜିଦ୍ରେ ଅଟଳ ରହିଲା। ତା ପରଦିନ ସାଧୁସା ସେଟୁ କହିଥିବା କୂଅ ପାଖରେ ଅପେକ୍ଷା କରି ରହିଲା। ଠିକ୍ ଏତିକା ବେଳେ ଜଣେ ମହିଳା ଓ ଗୋଟିଏ ଶିଶୁ ତା ଆଡ଼କୁ ଚାଲି ଚାଲି ଆସିଲେ। ତୁମେ ବୋଧେ ପାଣି ପିଇବାକୁ ଚାହଁ? ମହିଳା ଜଣକ ସାଧୁସାକୁ ପଚାରିଲା। ସାଧୁସା ଉତ୍ତରକୁ ଅପେକ୍ଷା ନ କରି ସେ ତାର ପୁଅକୁ ପାଣି କାଢ଼ିବାକୁ ନିର୍ଦ୍ଦେଶ ଦେଲା। ପିଲାଟି ତାର କାଣି ଆଙ୍ଗୁଠିରେ ବାଲ୍ଟିଏ ପାଣି ଉପରକୁ ଟାଣି ଆଣିଲା। କେମିତି ସେ ଏହା କରିପାରିଲା ବୋଲି ସାଧୁସା ଭାବିଲା, ଆଉ ଆଚମ୍ବିତ ହୋଇ ଠିକ୍ରେ କଥା ମଧ୍ୟ କହିପାରୁ ନଥିଲା। ସେ ଆଶ୍ଚର୍ଯ୍ୟ ହୋଇଗଲା, କାରଣ ଏତେ ଛୋଟ ପିଲା ଏତେ ବଡ଼ କାମ କରିବା ସେ କେବେ ଆଗରୁ ଦେଖିନଥିଲା। ବାପା ଯଦି ସବୁଠାରୁ ବଳୁଆ ଲୋକ ହୋଇଥାଏ, ତେବେ ପୁଅ ପାଇଁ ଏ କାମ କିଛି ନୁହେଁ, ମହିଳା ଜଣକ କହିଲେ। ସାଧୁସା ତାକୁ କିଛି ସମୟ ଚାହିଁବା ପରେ କହିଲା, ମୁଁ ତାକୁ ଦେଖିପାରିବି କି? ମହିଳା ସମ୍ମତି ଜଣାଇ ତାକୁ ସାଙ୍ଗରେ ନେଇଗଲେ। ସେମାନେ ତାଙ୍କ ଘର ଭିତରକୁ ପ୍ରବେଶ କରିବା ପଥରେ ସାଧୁସା କୁଢ଼ କୁଢ଼ ହାଡ଼ ଗଦା ହୋଇଥିବାର ଦେଖିପାରିଲା। ଏସବୁ ତାଙ୍କ ଜଳଖିଆରୁ ବଳିଛି। ସେ ହାତୀ ମାଂସ ଖାଇବାକୁ ଖୁବ୍ ଭଲ ପାଆନ୍ତି ତ। ମହିଳା ଦାନ୍ତ ନେଫେଡ଼ି ହସୁ ହସୁ କହିଲା। ସେତିକା ବେଳକୁ ସାଧୁସାର ରକ୍ତ ଥଣ୍ଡା ହୋଇ ଆସୁଥାଏ। ଠିକ୍ ସେତିକା ବେଳକୁ ଘର ଭିତରୁ ଜୋରରେ ଗର୍ଜନ ଶୁଭିଲା, ମୁଁ ମଣିଷ ମାଂସର ବାସ୍ନା ବାରିପାରୁଛି। ମୋର ମଧ୍ୟାହ୍ନ ଭୋଜନକୁ ସୁଆଦିଆ କରିବାକୁ ତୁ ବୋଧେ ଯୋଗାଡ଼ କରିଛୁ। ସାଧୁସା ଏ କଥା ଶୁଣୁ ଶୁଣୁ ପ୍ରାଣ ମୂର୍ଚ୍ଛା ଦୌଡ଼ିଲା। ଏହାପରେ ସାଧୁସା ଏକ ବଡ଼ ହାଡ଼ଗଦା ଉପରେ ବସିଥିବା ଏକ ବିରାଟକାୟ ଲୋକ ହାବୁଡ଼ରେ ପଡ଼ିଗଲା। କୁଆଡ଼େ ଏମିତି ଧାଇଁ ପଳାଉଛୁ? ଲୋକଟା ଗର୍ଜନ ଛାଡ଼ି ପଚାରିଲା। ସବୁଠାରୁ ବଳୁଆ ଲୋକଟା ମୋତେ ଗୋଡ଼େଇଛି। ହେଇ ସେ ଆସୁଛି। ସାଧୁସା ବିକଳରେ ଏତିକି କହିପାରିଲା। ତୋ କଥା ସତ ନ ହୋଇଥିଲେ ଭଲ, କାରଣ ମୁଁ ହେଉଛି ସବୁଠାରୁ ବଳୁଆ ଲୋକ। ତାର ମୋଟା ଓଠରେ ଦୁଷ୍ଟାମିର ହସ ଖେଳେଇ ସେ ଏପରି କହିଲା। ସାଧୁସା ଭୟରେ କାନ୍ଦି ପକାଇଲା। ହେଲେ ତାଠାରୁ ବଡ଼ କୋଳାହଳରେ ତାର କାନ୍ଦ କାହାକୁ ଶୁଭି ନଥିଲା। ଏପରି ଶବ୍ଦ କରି ପ୍ରଥମ ବଳୁଆ ଲୋକ ମାଡ଼ି ଆସୁଥିଲା। ସେ ସେହି ହାଡ଼ଗଦାକୁ ଲକ୍ଷ୍ୟ କରି କହିଲା, କିଏ? ମୋ ହାତୀକୁ ଖାଇବାର କିଏ ସାହସ ଏତେ କରିଛି? ଦ୍ୱିତୀୟ ବଳୁଆ ଲୋକ ତା ସମ୍ମୁଖରେ ଠିଆ ହୋଇ ପଡ଼ିଲା। ସେ ନିଜ ଛାତିକୁ ପାଗଳ ପରି ପିଟି ପିଟି ଚାଲିଲା। ଦେଖୁ ଦେଖୁ ଦୁହିଁଙ୍କ ମଧ୍ୟରେ ଲଢ଼େଇ ଆରମ୍ଭ ହୋଇଗଲା। ସେମାନେ ପରସ୍ପରକୁ ମାରି ପକାଇବା ପରି ମନେ ହେଉଥିଲା। ମାତ୍ର କେହି କାହାକୁ ମାରିପାରୁ ନଥିଲେ, କାରଣ ଉଭୟଙ୍କର ବଳ ପ୍ରାୟ ସମାନ ଥିଲା। ଲଢ଼େଇ କରୁ କରୁ ସେମାନେ ଧୀରେ ଧୀରେ ଉପରକୁ ଉଠି ଯାଉଥିଲେ। ଶେଷକୁ ଜୋରଦାର କୁଦା ମାରି ଦୁହେଁ ଏକ ବିରାଟ ଧୂସର ମେଘ ଭିତରକୁ ପଶିଗଲେ, ଆଉ ଅଦୃଶ୍ୟ ହୋଇଗଲେ। ସାଧୁସା ଅନେକ ଦିନ ଯାଏଁ ସେମାନଙ୍କୁ ଅପେକ୍ଷା କଲା, କିନ୍ତୁ କେହି ଆଉ ଫେରିଲେ ନାହିଁ। ଶେଷରେ ସାଧୁସା ଗଛ ଉପରକୁ ତଳକୁ ଆସିଲା ଓ ନିଜ ଘରକୁ ଫେରିଗଲା। ତାକୁ ଦେଖି ସେଟୁ ଖୁସି ହୋଇଗଲା ଓ ଚିତ୍କାର କଲା, ମୋ ବଳୁଆ ଲୋକ। ସେଟୁ ତାକୁ କୁଣ୍ଢାଇ ପକାଇଲା। ସାଧୁସା ତା କାନରେ ଧୀରେ କହିଲା, ମୋତେ ବଳୁଆ ଲୋକ ବୋଲି କେବେ ଡାକିବୁ ନାହିଁ। ଏଇ କାହାଣୀରେ ଆମେ ଯେଉଁ ଦୁଇଜଣ ବଳୁଆ ଲୋକଙ୍କ ବିଷୟରେ ଜାଣିଲେ, ସେମାନେ ଏବେ ବି ମେଘ ଭିତରେ ରହି ଯୁଦ୍ଧ କରୁଛନ୍ତି। ସେମାନଙ୍କ ଲଢ଼େଇ ବେଳେବେଳେ ଶୁଭୁଥିବା ଶବ୍ଦକୁ କେତେକ ଘଡ଼ଘଡ଼ି କହିବାକୁ ମଧ୍ୟ ଭଲ ପାଇଥାନ୍ତି।